निश्वास अरे भाई जहाँ खोला कला सब मो तली पेट को मारदेला मो जगह को ये कौन सा अरे भाई कोई पानी फाटी का चलो ମୁଁ ଭାବୁଛି ଛାଇବିନି ମୁଁ ମୁଣ୍ଡରୁ ଛାଇବିନି ମୁଣ୍ଡରୁ ସଜନା ଛୁଇଁ ଗୋଟିଏ देखो अरे भाई बढ़िया देखो मुही अच्छा आम तुमको सजरे पचार आम सब गरीब श्रेणी लोक तुम जो जहाँ रखी सजरे देता तुम किसी उत्साह टे हजेबुनि आदि नदेल तुमको नहीं हे कर देखी तुम गाड़िया पकई माटी चल देबू कहीं पता भाई मोर पादबाजी तुम्भ मानकर भांगी जाइछि बारंबार मते क्रोधित कर नाही मते छाड़ी दियो मु मोर आश्रम को चली जीवी लखी जो कहना हमको दे देना माणी भारी आश्रम को चली जीवी
ସେ ସମୁଦାୟ 40 କି 50 କିଲୋ ହବ କହୁଛି ମୁଁ ଦେଇକି ନେଇ ଆରେ ମୋ ଛୋଟ ପିଲାଟି ମୋ ବଡ ଭାଇକୁ ନେଇକି ତାକୁ ପେଟିକି ନା ମୋ ମୁଣ୍ଡକୁ ଆରେ ଅସ୍ତ୍ରର ଟଙ୍କା ତାର ହୁଙ୍କାର ବେଶ ଶୁଣିରେ ସମାଜ କରି ଧାରି ଗୋଳାରେ ଅମର କହ ପାଣିରେ নিয়তে কপির চাট নিচে আজি দেবী উন্নত ଏ ଭାଇ ଏ ବାପା ବି ମୋବାଇଲ ଧରିଛନ୍ତି ସେ ସବୁ ପ୍ରକାର ବିଦ୍ୟାକୁ ହାସଲ କରୁଛି ତାକୁ ପାଣିରେ ଚାକି ରଙ୍ଗା ରଙ୍ଗା ହେଇଗଲାଣି ଚାକିକି ଏ ବଦୁରୀ ଭଳିଆ କେତେବେଳେ କାହାକୁ ମାରିବ ଭାଇ ତମେ ରହ ରହ ଗୋଡ଼ ନାହିଁ ହାତ ନାହିଁ ଅସ୍ତ୍ର ଫୁଟ ଦେଇ ଯାଉଛି ପାପ ରହ କୋଉ ଦିଗକୁ ଗଲେ ସେ ପାଇବନି ହେରା କାଲିରେ ଭାଇ ତମେ ଯାଉଛି ହାଁ ତମର ଦରକାର ନାହିଁ ତୁ ସେ ପଳେଇବ ଆମର ତ ଏକଲା ମାରିଦବ ମାରୁ ହାଁ ମୁଁ କହୁଛି ମୋ ମୁଣ୍ଡକୁ ଦିଅ ତାକୁ ଏଟା ଚାଲୁନି ଅଧର ଦେଖା ମୁଣ୍ଡା ମୁଣ୍ଡା আরে দেবী কপিব বাসুকি তুই বাবা କାଠ କଣ କଣ କରୁଛି ଆରେ ଭାଇ ଭାଇ କେତେ ପ୍ରକାର ଲୋକ ରେ দেবী কপিব বাসুকি তুই গোবিন্দ পুরি অবতরা সত্যি পুর পরিবারে দূর বিফরা লুহে শিব বড় গোতে পথ ছাড়া গোতে পথ ছাড়া তে পথ ছাড়া গোতে পথ ছাড়া ଭାଇ ତମକୁ କାହାକୁ କାହିଁ ତରୁନି ମତେ କିଆ କରୁଛି ଆରେ ଭାଇ ମୁଁ ଆଗକୁ ମୋର ରାଗ ହେଲାଣି ମୋର ରାଗ ତାକୁ ସମସ୍ତେ ମିଶି ମାସି ବାଣ୍ଟିଦିଅ ତାକୁ ନେଇକିରି ଖାଲି ହଁ ସେଇଆ କରିବା ହଁ, ଭାଇ ଭାଇ ତା ନାକ ନାକ ଧରି ନାକ ନାକ तू हमारा जखम हो जाओ ମନୋଜ ଭାଇ ମୋ ଆଖି ଦେଖାଯାଉନି ଭୀମ ହଁ ଭୀମ ମୋତେ ଆଖି ଦେଖାଯାଉନି କିରେ ମୋ ଆଖିଟା କୋଉଆଡେ ସେ ଗଲା ଏନେ କଣ କରିବା ଆରେ ଭୀମ କଣ କରିବା ତୁ ତ ପ୍ରାଣ କରିଦେ ହଁ କୁଆଡେ ଗଲା ତାକୁ ଦେଖ ଏଇଆଡେ ଅଛି ଗୋଆଡେ ଦେଖ ଭାଇ ଏଇଠି ରେ ତା ସ୍ତ୍ରୀରେ ମୋ ହାତ ବାଜୁଛି ହଁ ଏଇଟା ତ ଆଉ হে ରୁଚି ବର হে ରୁଚି ବର କ୍ଷମା କର ଅପରାଧ ମୋର হে ରୁଚି ବର କ୍ଷମା କର ଅପରାଧ ମୋର ଆମର ଚକ୍ଷୁ ଦେଇଯାଅ ଆମେ ରୋଜଗାର କରୁଛି ବଡ କର୍ମ ହେ ଋଷିବର ଆମର ଚକ୍ଷୁ ଦେଇଯାଅ Padre
ଚାଲିଯିବୁ। ଶୁଣ ରେ ବାଳକ ପ୍ରଭୁ ଆସିଲେ ତୁମ୍ଭ ସବୁ ଫେରାଇ ଦେଇଥିବେ। କଣ ତମେ ନବ ପ୍ରଭୁ ଆସିକି ଦବ ଏ କାମ ନୁହଁ। ମୋ ଅଭିଶାପ ମୁଁ ଫେରାଇ ନେବାର ମୋର କ୍ଷମତା ନାହିଁ, କିନ୍ତୁ ପ୍ରଭୁ ଶଙ୍କର ଭଗବାନ ନିଶ୍ଚୟ ଆସିବେ, ତୁମ୍ଭର ସବୁ ଫେରାଇ ଦେଇଥିବେ। ଯାହା କହୁଛନ୍ତି ସେୟା ପାଳନ କରିବା ଆଉ। ନହେଲେ ଆମକୁ ଭସ୍ମ କରିଦେଇ ଚାଲନ୍ତି ଆଉ ରାଜ୍ୟରେ। ଏ ଏତେ ଶୀଘ୍ର ବୋଲି ମୁଁ ଜାଣିନଥିଲି। ଭାଇ ମୁଁ ତ ଭାଇ ଜାଣିଲି ଆଉ। ପ୍ରଭୁ ରକ୍ଷା କର, ରକ୍ଷା କର। हे प्रभु शिव शंभु, हे ମା ଜଗତଜନନୀ ପାର୍ବତୀ ଦେବୀ, हे ପିଲାମାନଙ୍କର ପାଦ ତଳେ କରିଛୁ ଘୋର ଅପରାଧ। ଆମର ଚକ୍ଷୁକୁ ସେ ଦେଇ ଚାଲି ଯାଇଛନ୍ତି ପ୍ରଭୁ। ଆମକୁ ଶୀଘ୍ର ଆସି ଆମର ଚକ୍ଷୁଦାନ ଦିଅ ପ୍ରଭୁ। ଶୀଘ୍ର ଆସି ଚକ୍ଷୁଦାନ ଦିଅ, ଆମେ ଘରକୁ ଫେରିବୁ। He Sivapati